ଆମ ଗାଁ ପଥରପକା। ଏହା ପୁରୀ ଜିଲ୍ଲା ପାଟସୁନ୍ଦରପୁର ପଞ୍ଚାୟତରେ ଅବସ୍ଥିତ। ଏହାର ଉତ୍ତର ଦିଗରେ ବହିଯାଏ ଦେବୀ ନଦୀ। ସକାଳର ସୂର୍ଯ୍ୟ ଉଇଁଲେ ଦେବୀ ନଦୀର ଜଳରାଶି ସୁନା ପରି ଚମକେ। ପବନର ସ୍ପର୍ଶରେ ସାରା ଗାଁଟା ଜାଗି ଉଠେ। ମନେ ହୁଏ ଯେମିତି ଏଠି ସରଳ, ସୁନ୍ଦର ଓ ପବିତ୍ର। ପୂର୍ବରେ ଘାଟ ମହାବୀର, ପଶ୍ଚିମେ କୁତାମଚଣ୍ଡୀ, ଦକ୍ଷିଣେ ବାବା ଦକ୍ଷିଣେଶ୍ୱର ଏବଂ ମଧ୍ୟଭାଗରେ ସମସ୍ତଙ୍କର ଆସ୍ଥା, ବିଶ୍ୱାସ ଓ ପ୍ରାଣର ମା, ମା ବଟମଙ୍ଗଳା ଅବସ୍ଥିତ। ଏହା ଏକ ଗାଁ ନୁହେଁ, ଏ ହେଉଛି ଆମ ମନର ଠିକଣା। ସନ୍ଧ୍ୟା ହେଲେ ଗାଁର ଲୋକମାନେ ମାଙ୍କ ନିକଟକୁ ଯାଆନ୍ତି। ସେହି ସମୟରେ ଏକ ଭକ୍ତିମୟ ପରିବେଶରେ ନିଜକୁ ସମର୍ପିତ କରନ୍ତି ମା ପାଖରେ। ଆମ ଗାଁରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। ରଜ, ଦୋଳ, ହୋଲି, କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା ଏବଂ ମା ବଟମଙ୍ଗଳାଙ୍କ ଜନ୍ମ ଉତ୍ସବ। ଏଥିରୁ ମାଙ୍କ ଜନ୍ମ ଉତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହ ପାଳନ କରାଯାଏ। ଯେମିତିକି ପାଲା, ଦାସକାଠିଆ, ଯାତ୍ରା ଆଦି ମାଧ୍ୟମରେ ଏହି ଉତ୍ସବକୁ ପାଳନ କରିବା ପାଇଁ ଗାଁରୁ ଦୂରରେ ଥିବା ସବୁ ଲୋକମାନେ ଗାଁକୁ ଧାଇଁ ଆସନ୍ତି। ଏଥିପାଇଁ ଆମ ଗାଁଟି ଏହି ଆଖପାଖ ଅଞ୍ଚଳରେ ଖୁବ୍ ପ୍ରସିଦ୍ଧ। କୁହାଯାଏ, ଆମ ଗାଁର ନାଁ ପଥରପକା ରହିବାରେ ଏକ ପୁରୁଣା କଥା ଅଛି। ସେତେବେଳର ଜମିଦାର ପଞ୍ଚାନନ ମିତ୍ର କାକଟପୁରରେ ଥିବା ପ୍ରାଚୀ ନଦୀ କୂଳରେ ମା ମଙ୍ଗଳାଙ୍କ ମନ୍ଦିର ନିର୍ମାଣ କରିଥିଲେ। ଆଉ ମନ୍ଦିର ନିର୍ମାଣ ପାଇଁ ଆସୁଥିବା ପଥର ଗୁଡ଼ିକୁ ଦେବୀ ନଦୀ ସାହାଯ୍ୟରେ ଆମ ଗାଁରେ ଥିବା ଏକ ବଟ ବୃକ୍ଷ ମୂଳରେ ରଖାଯାଉଥିଲା। ସେଇଠୁ ଶଗଡ଼ ମାଧ୍ୟମରେ କାକଟପୁର ନିଆଯାଉଥିଲା। ସେହିଦିନୁ ଆମ ଗାଁ ପଥର ପକାରେ ପରିଚିତ ହେଲା। ପରବର୍ତ୍ତୀ ସମୟରେ ମଙ୍ଗଳାଙ୍କ ପଣ୍ଡାମାନେ ଠିକ୍ ସେହି ବଟବୃକ୍ଷ ମୂଳରେ ଏକ ପଥର ମଙ୍ଗଳାଙ୍କ ଭଉଣୀ ରୂପରେ ମା ବଟମଙ୍ଗଳା ନାମରେ ଆମ ଗ୍ରାମରେ ଗ୍ରାମ ଦେବତୀ ଭାବେ ମନ୍ଦିର ସ୍ଥାପନା କଲେ। ଏହି ସମ୍ପର୍କକୁ ଜୀବନ୍ତ କରିବା ପାଇଁ ଆମ ଗାଁର ଲୋକମାନେ ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷର ପ୍ରଥମ ଦିନରେ ମା ମଙ୍ଗଳାଙ୍କ ନିକଟକୁ ଯାଆନ୍ତି। ସେଠାରୁ ମାଙ୍କ ପତାକା ଆଣି ଆମ ଗାଁର ଗ୍ରାମଦେବତୀ ମା ବଟମଙ୍ଗଳାଙ୍କ ଉପରେ ବନ୍ଧାଯାଏ। ଏହାକୁ ଆମେ ନେତ୍ର ଉତ୍ସବ ରୂପେ ପାଳନ କରୁ। ଏମିତି ହେବା ଓଡ଼ିଶାର କୌଣସି ଜାଗାରେ ଦେଖାଯାଏ ନାହିଁ।